ପାଞ୍ଚ ରାଶିରେ ଭୟଙ୍କର ଶନିଦଶା, ପାଦେ ପାଦେ ବିପଦ। 25 କି 26 ନୁହେଁ, 27ରେ ଆସୁଛି ଇଂରାଜୀ ନୂଆବର୍ଷ। ଗ୍ରହମାନେ ମଧ୍ୟ ରାଶି ଓ ନକ୍ଷତ୍ର ପରିବର୍ତ୍ତନ କରିବେ, ଯାହା ଫଳରେ 12ଟି ଯାକ ରାଶିରେ ପ୍ରଭାବ ଦେଖିବାକୁ ମିଳିବ। ଯେତେବେଳେ ବି ନୂଆବର୍ଷ ଆସେ, ଲୋକମାନେ ଗୋଟିଏ ଗ୍ରହକୁ ସବୁଠାରୁ ଅଧିକ ଭୟ କରନ୍ତି, ଆଉ ସେ ହେଉଛନ୍ତି ଶନି। ଏବେଠାରୁ ହିଁ ଅନେକ ଲୋକ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଛନ୍ତି ଯେ 2026ରେ ସେମାନଙ୍କ ରାଶି ଉପରେ ଶନିଙ୍କ ପ୍ରଭାବ କଣ ପଡ଼ିବ, ଶୁଭ ହେବ ନା ଅଶୁଭ, 2026ରେ ଶନି ଗ୍ରହ ତାଙ୍କ ରାଶି ପରିବର୍ତ୍ତନ କରିବେ କି ନାହିଁ। ତେବେ ଆଶ୍ୱସ୍ତିକର କଥା ହେଉଛି, 2025 ଭଳି 2026ରେ ମଧ୍ୟ ରାଶି ପରିବର୍ତ୍ତନ କରିବେନି ଶନିଦେବ, କିନ୍ତୁ 2027ରେ ଶନି ତାଙ୍କ ରାଶି ପରିବର୍ତ୍ତନ କରିବେ। 2027 ମସିହାରେ ଶନିଙ୍କ ଆଗାମୀ ଗୋଚର ଏକ ସାଧାରଣ ଜ୍ୟୋତିଷ ଘଟଣା ନୁହେଁ। ଏହା ଏକ ପର୍ଯ୍ୟାୟ ଯାହା ମାନସିକ ସ୍ୱାସ୍ଥ୍ୟ, ଟଙ୍କା, ସମ୍ପର୍କ, ପରିବାର, ଆଇନଗତ ମାମଲା ଏବଂ କ୍ୟାରିୟର ଭଳି ସମ୍ବେଦନଶୀଳ କ୍ଷେତ୍ରକୁ ପ୍ରଭାବିତ କରିବ। ବିଶେଷ କରି ପାଞ୍ଚଟି ରାଶି ଉପରେ ବିଶେଷ ପ୍ରଭାବ ପଡ଼ିବାକୁ ଯାଉଛି। ପାଞ୍ଚ ରାଶି ହେଉଛି କର୍କଟ, କନ୍ୟା, ତୁଳା, ଧନୁ ଏବଂ ମୀନ। 2027 ମସିହାରେ ପ୍ରତ୍ୟେକ ନିଷ୍ପତ୍ତିକୁ ସାବଧାନତାର ସହ ବିଚାର କରିବାକୁ ପଡ଼ିବ। ଏହି ଗୋଚର ସମୟରେ ଶନି କର୍ମର ହିସାବକୁ ତ୍ୱରାନ୍ୱିତ କରନ୍ତି ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସାମ୍ନାକୁ ଆଣନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2027 ମସିହାରେ ଶନିଙ୍କ ଦୀର୍ଘକାଳୀନ ଗତି ଫଳରେ ଏପରି ଏକ ସ୍ଥାନରେ ପହଞ୍ଚିବ, ଯେଉଁଠାରେ ଏହାର ସ୍ଥିତି ଅନେକ ଗ୍ରହ, ବିଶେଷ କରି ଚନ୍ଦ୍ର, ଶୁକ୍ର, ମଙ୍ଗଳ ଏବଂ ରାହୁ ସହିତ ଦୃଢ଼ ସମ୍ପର୍କ ସ୍ଥାପନ କରିବ। ଏହି ଗ୍ରହଗୁଡ଼ିକ ମନସ୍ତତ୍ତ୍ୱ, ଆର୍ଥିକ ଏବଂ ସମ୍ପର୍କ ସହିତ ସିଧାସଳଖ ଜଡ଼ିତ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ କର୍ମ ସକ୍ରିୟ ପର୍ଯ୍ୟାୟ କୁହାଯାଏ, ଯେଉଁଥିରେ ଲୁକ୍କାୟିତ ସମସ୍ୟାଗୁଡ଼ିକ ସାମ୍ନାକୁ ଆସନ୍ତି। ଏହି କାରଣରୁ ଭବିଷ୍ୟବାଣୀ ଅନୁଯାୟୀ 2027କୁ ପରିବର୍ତ୍ତନର ବର୍ଷ ଭାବରେ ବିବେଚନା କରାଯାଉଛି। ତେବେ କେଉଁ ପାଞ୍ଚଟି ରାଶି ସବୁଠାରୁ ଅଧିକ ପ୍ରଭାବିତ ହେବେ, ଆସନ୍ତୁ ଜାଣିବା। ପ୍ରଥମରେ କର୍କଟ। ଏହି ବର୍ଷଟି ଭାବ ପ୍ରବଣତାପୂର୍ଣ୍ଣ ହେବ। କର୍କଟ ହେଉଛି ଚନ୍ଦ୍ରଙ୍କ ରାଶି। 2027 ମସିହାରେ ଚନ୍ଦ୍ର ଉପରେ ଶନିର ପ୍ରଭାବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବ। ଏହା ବ୍ୟତୀତ ପରିବାରରେ ମତଭେଦ, ସମ୍ପର୍କରେ ଭୁଲ ବୁଝାମଣା, ସ୍ୱାସ୍ଥ୍ୟ ଚିନ୍ତା, ପରିବାରରେ ଚାପ ରହିବ। କନ୍ୟା ରାଶି। ଶନି ପ୍ରତ୍ୟକ୍ଷ ଭାବରେ କର୍ମଫଳକୁ ସକ୍ରିୟ କରନ୍ତି। 2027 ମସିହାରେ ବ୍ୟବସାୟ, ଆଇନଗତ ସମସ୍ୟା କିମ୍ବା ସମ୍ପର୍କରେ ସମସ୍ୟା ଦେଖାଦେଇପାରେ। ଭୁଲ ପଦକ୍ଷେପ ନେଲେ ଆର୍ଥିକ କ୍ଷତି ହେବାର ସମ୍ଭାବନା ବି ରହିଛି। ତୁଳା ରାଶି। ତୁଳା ହେଉଛି ଶୁକ୍ରଙ୍କ ରାଶି। ଯେତେବେଳେ ଶୁକ୍ର ଶନିଙ୍କ ଛାୟାରେ ଆସନ୍ତି, ସେତେବେଳେ ସମ୍ପର୍କ, ସହଭାଗିତା, ସାମାଜିକ ପ୍ରତିଛବି ଏବଂ ସହକର୍ମୀଙ୍କ ସହ ସମନ୍ୱୟ ଖରାପ ହୋଇଯାଏ। ତେଣୁ 2027ରେ ତୁଳା ରାଶିର ବ୍ୟକ୍ତିବିଶେଷ ବିବାଦକୁ ଏଡ଼ାଇବା ଉଚିତ। ଏହା ସହିତ ନୂତନ ଚୁକ୍ତିନାମା କରୁଥିଲେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଧନୁ ରାଶି। 2027 ମସିହାରେ ସବୁଠାରୁ ବଡ଼ ଚାପ କାମ ଏବଂ ପରିବାରକୁ ସନ୍ତୁଳନ କରିବାକୁ ହେବ। ଚାକିରି ପରିବର୍ତ୍ତନ, ଅନିଶ୍ଚିତତା, ଆର୍ଥିକ ବିପଦ ଏବଂ ପାରିବାରିକ ଉତ୍ତେଜନା ଏକକାଳୀନ ପ୍ରଭାବ ପକାଇପାରେ। ତେଣୁ ଧନୁ ରାଶିର ବ୍ୟକ୍ତି ତରବରିଆ ଭାବେ କୌଣସି ନିଷ୍ପତ୍ତି ନେବାରୁ ଦୂରେଇ ରହିବା ଉଚିତ। ମୀନ ରାଶି। ଏହି ବର୍ଷ ମୀନ ରାଶି ଶନିଙ୍କ କେନ୍ଦ୍ରୀୟ ପ୍ରଭାବରେ ରହିବ। ଘର, ଚାକିରି, ସହର, ସମ୍ପର୍କ ଚାରୋଟି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିପାରେ। ଶନି ମୀନ ରାଶିକୁ ଭ୍ରମ ଛାଡ଼ି ବାସ୍ତବତାକୁ ଗ୍ରହଣ କରିବାକୁ କୁହନ୍ତି। 2027 ଭୟର ବର୍ଷ ନୁହେଁ, ବରଂ ଶିଖିବାର ବର୍ଷ ହେବ। ଶନି ଦଣ୍ଡ ଦିଅନ୍ତି ନାହିଁ,